ସୁନ୍ଦରଗଡ଼ରେ ସରକାରୀ ସହାୟତାରେ ଚାଲିଛି ଜଅ ଓ ବାଜରା ଚାଷ। ଓଡ଼ିଶା ମିଲେଟ୍ ମିଶନ ଆନୁକୂଲ୍ୟରେ ସୁନ୍ଦରଗଡ଼ ଜିଲ୍ଲାର 11ଟି ବ୍ଲକରେ ବାଜରା ଏବଂ ଜଅ ଚାଷ ଚାଲିଛି। ସୂଚନା ମୁତାବକ ଜିଲ୍ଲାର 13,000ରୁ ଅଧିକ ଚାଷୀ ଚଳିତ ବର୍ଷ ବାଜରା ଓ ଜଅ ଚାଷ କରୁଛନ୍ତି। ପ୍ରାୟ 11,725 ଏକର ଜମିରେ ଏହି ଚାଷ ଚାଲୁଥିଲା ବେଳେ ଏହା ମଧ୍ୟରୁ 7ଟି ବ୍ଲକର ଚାଷୀମାନଙ୍କୁ ଜିଲ୍ଲା ଖଣିଜ ଉନ୍ନୟନ ପାଣ୍ଠିରୁ ସହାୟତା ଯୋଗାଇ ଦିଆଯାଉଛି। ବାଜରା ଓ ଜଅ ଏକ ଅର୍ଥକାରୀ ଫସଲ ହୋଇଥିବାରୁ ଏହି ଶସ୍ୟ ଚାଷ ଯୋଗୁଁ ଚାଷୀମାନେ ବେଶ୍ ଉପକୃତ ହେବେ ବୋଲି ଆଶାବାଦୀ ଅଛନ୍ତି।